ଚିନ୍ତାରେ ବାଉଁଶ କାରିଗର। ମହାମାରୀ କଟକଣାରେ ବନ୍ଦ ହୋଇପଡ଼ିଛି ଏକମାତ୍ର ବ୍ୟବସାୟ, ଆଉ ଯଦି ବି କଟକଣା ଖୋଲିଛି ଗରା ଖାସୁନାହାନ୍ତି କି ବେପାର ନାହିଁ। ଏମିତିରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ବେହେରା ସାହିର ବାଉଁଶ କାରିଗର ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହି ସାହିରେ 10ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଅଧିକାଂଶ ବାଉଁଶ କାରିଗର ଭାବେ କାର୍ଯ୍ୟ କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ କରୋନା ପାଇଁ ହାଟ ବଜାର ଠିକ୍ ଭାବେ ଖୋଲୁନଥିବା ବେଳେ ମେଳା ଉତ୍ସବ ବି ବନ୍ଦ ରହିଛି, ଫଳରେ ବାଉଁଶ ତିଆରି କୁଲା ପାଚିଆ ଟୋକେଇ ଭଳି ଅନେକ ଘର କରୋନା ଜିନିଷ ତିଆରି କରି ଘରେ ପଡ଼ି ରହିଛି। ସରକାର ନିୟମ ମାନିକି ଆମେ କୁଆଡ଼େ ଯାଇପାରୁନୁ କି କିଛି ନାହିଁ, ସେ ଘରେ ଯାହା ଖଣ୍ଡେ ଦେହ ବିକ୍ରି କରୁଛୁ ସେଇଥିରେ ଚଳୁଛୁ, ବହୁତ କଷ୍ଟ ବି ହେଉଛି। ଆଉ କିଛି ସରକାର ସାହାଯ୍ୟ କରନ୍ତେ, ଜିନିଷ ମାନେ ତିଆରି କଲେ ବି ଏତେ ବିକ୍ରି ବି ହେଉନି, ଲୋକ ତ ଆସୁନାହାନ୍ତି କି ଆମେ ବି କୁଆଡ଼େ ଯାଇପାରୁନୁ, ସରକାର ନିୟମ ଯେଉଁ କରିଛନ୍ତି କୁଆଡ଼େ ଯାଇପାରୁନୁ କି ଆସିପାରୁନୁ। ସାର୍ ଲକଡାଉନରେ ତ ଗାଁ ଗହଳି ହାଟ ବାଟ ଆମେ ଆଉ ଚାଲି ବୁଲି ପାରୁନି କି ଅବଶ୍ୟ ବହୁତ ଅସୁବିଧାରେ ଆମେ ଚଳୁଛୁ, ଆଉ ତେଣୁ ଯେଉଁ ଦୁଇ ଖଣ୍ଡ ବୁଣିଲେ ଯିଏ ଘରକୁ ଆସୁଛନ୍ତି ଯାହାର ଅତି ଦରକାର ତେବେ ଯାଇ ଆସିଲେ ଆମେ ବିକ୍ରି ବଟା କରି ଚଳୁଛୁ। ଅମେଝରି ବୈରି କିମ୍ବା ଅବଶ୍ୟ ଆମେ ଯେଉଁଆଡ଼ୁ ବାହାରକୁ ଯାଉଥିଲୁ ଆଜ୍ଞା ବାହାର ଗାଁକୁ ତ ଆଉ ଯାଇପାରୁନି, ଏଇଭଳିଆ ସବୁ ରହୁଛି, ଆମେ ଅସୁବିଧାରେ ନା ସମ୍ମୁଖରେ ଅଛୁ। ଆଉ ଆଉ କ'ଣ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ କିଛି ଯଦି ସହଯୋଗ ହୁଅନ୍ତା ଆମେ ଆଉ ଟିକେ ଉପକୃତ ହୁଅନ୍ତୁ, କି ଅବଶ୍ୟ ଏଇ ସଟଡାଉନ ଲକଡାଉନରୁ କେମିତି ଆମେ ଟିକେ ଛୁଆ ପରିବାର ପନିପରିବା ଅବଶ୍ୟ ବି ଖାଇବା ପାଇଁ ବି ସର୍ଟ ପାଉଛୁ କି ହାଟ ବାଟ ବନ୍ଦ ହୋଇଯାଇଛି। ଦିନକୁ ଦିନ ପ୍ଲାଷ୍ଟିକର ଚାହିଦା ବୃଦ୍ଧି ପାଉଥିବା ବେଳେ ବାଉଁଶରେ ତିଆରି ଜିନିଷର ଚାହିଦା ହ୍ରାସ ପାଉଛି। ଧୀରେ ଧୀରେ ବ୍ୟବସାୟ ବନ୍ଦ ହେବାକୁ ବସିଥିବା ବେଳେ ଲକଡାଉନ ଦାଉ ସାଜିଛି। ଏଭଳି ସ୍ଥିତିରେ ଦୁଇ ଓଳି ଦୁଇ ମୁଠା ପେଟକୁ ଖାଇବା ପାଇଁ ବହୁ ଦହଗୁଞ୍ଜ ହେବାକୁ ପଡ଼ୁଛି। ସରକାର କିଛି ସାହାଯ୍ୟ ସହଯୋଗ କଲେ ଭଲ ହୁଅନ୍ତା ବୋଲି କହିଛନ୍ତି ବାଉଁଶ କାରିଗର ଓ ସ୍ଥାନୀୟ ପୂର୍ବତନ ସରପଞ୍ଚ। ଆଜ୍ଞା, ଆମର ଯେଉଁ ବାଉଁଶ କାମ ପ୍ରାୟତଃ ଏବେ ବିକ୍ରି ହେବାଟା ବହୁତ କମ୍ ହୋଇଗଲାଣି, ପ୍ଲାଷ୍ଟିକ କିଏ କେମିତି ନେଇ ଆସିଲେଣି, କୁଲା ନାଡ଼ିଆ ଭଲ ମନ୍ଦ ନେଇ ଆସିଲେଣି, ତେଣୁକରି ଆମର ଚଳିବାଟା ବହୁତ କଷ୍ଟ ହୋଇଯାଉଛି। ତେଣୁ ଗାଁ ଗହଳିରେ ଆମେ ଖୁବ୍ କମ୍ ବିକ୍ରି ପାଉଛୁ। ସରକାରକୁ ଅନୁରୋଧ କରୁଛି ସରକାର ଯେ ଆମ ପାଇଁ କିଛିଟା ଗୋଟେ କରନ୍ତୁ, ଯେ ଆମକୁ କିଛିଟା ପ୍ରୋତ୍ସାହନ ଦେଲେ ସାହାଯ୍ୟ କଲେ ଆମେ କିଛିଟା ଚଳି ଯାଆନ୍ତୁ। ଆକ୍ଚୁଆଲି ସରକାରଙ୍କ ତରଫରୁ ସାହାଯ୍ୟ ଏ ସମୟରେ ପାଇବା କଥା, କାରଣ ସେ କୁଲା ଟୋପଲି ଏସବୁ ବୁଣନ୍ତି, ଏବେ ତ ପ୍ଲାଷ୍ଟିକ ଯୁଗ ହୋଇଗଲା, ସେତେ ସେଲ୍ ହେଉନି କି ବଜାରରେ ମାର୍କେଟରେ ବିକ୍ରି ହେଉନି, ସେଥିପାଇଁ ସେ ଟିକେ କାମଧନ୍ଦା ପାଇପାରୁନାହାନ୍ତି। ଆବଶ୍ୟକ ଅଛି ବର୍ତ୍ତମାନ ସରକାରଙ୍କ ପ୍ରୋତ୍ସାହନ ପାଇଲେ ସିଏ ପ୍ରାୟ ପ୍ରତିପୋଷଣ ହୁଅନ୍ତେ। ଦିନକୁ ଦିନ ହସ୍ତଶିଳ୍ପ ବୁଡ଼ିବାକୁ ବସିଛି, କୁଳ ବ୍ୟବସାୟ ବନ୍ଦ ହେବାକୁ ବସିଲାଣି। ସରକାର ଗରିବଙ୍କ କଲ୍ୟାଣ ନିମନ୍ତେ ଅନେକ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ତାହା କାରିଗରଙ୍କ କୌଣସି କାମରେ ଆସୁନଥିବା ବେଳେ ଦିଗହରା ହୋଇପଡ଼ିଛି ଯୋଜନା। ଯାଜପୁର ଜିଲ୍ଲା ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।